ମୋ ନାଁ ଜୟରାମଗଡ଼, ମୁଁ ଶାନ୍ତିନିକେତନ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି, ଯୁକ୍ତ ଦୁଇରେ ସାଇନ୍ସ ନେଇ ପଢ଼ୁଛି। ଗତ 6 ତାରିଖରେ ମାସ ଧରିପରେ କୁଇଜ୍ କମ୍ପିଟିସନ୍ ହେଇଥିଲା, ଯାହାରକି ରେଜଲ୍ଟ ଆଜି ପ୍ରକାଶ ପାଇଛି। ଆଉ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟର ପ୍ରକାଶ ଦେଇଥିଲା, ଯାହାରକି ସମୁଦାୟ ମାର୍କ 300ରୁ 395 ମାର୍କ ଆସିଛି। ଅନୁଯୋଗ ବହୁତ ଖୁସି ମନେ କରୁଛି, କାରଣ ଏତେ ବଡ଼ ଆବାରଟା ପାଇକି ମୁଁ ବହୁତ ଖୁସି ମନେ କରୁଛି। ଏହା ଯୋଗୁଁ ମୋର ବାପା ମାଆ ଏବଂ ଆପଣମାନଙ୍କ ଉପରେ ଅତି ଆଶା ଥିବା ଯୋଗୁଁ ମୁଁ ଗର୍ବ ଅନୁଭବ କରୁଛି। ଯେହେତୁ ମୁଁ ସାଇନ୍ସ ନେଇକି ପାଠ ପଢ଼ୁଛି, ସେଇଥିପାଇଁ ମୁଁ ଭବିଷ୍ୟତରେ ଗୋଟେ ମହାକାଶ ଉପରେ କିଛିଟା ଟେକ୍ନୋଲୋଜି ଉପରେ କିଛି କରିବା ଯୋଗୁଁ ମୋର ଆଶା ରଖିଛି। ଆଉ ଭବିଷ୍ୟତରେ ତାହା ହେବ କି ନ ବିଷୟରେ ଭଗବାନ ଉପରେ ଆଶା ରଖିଛି। ମୋ ପୁଅ ଆଜି ଯେଉଁ ମାସ ତରଫରୁ ଯେଉଁ ଅନଲାଇନ୍ରେ ଏକ୍ଜାମ୍ ହୋଇଥିଲା, ସେଥିରେ କୃତିତ୍ୱ ହାସଲ କରିଛି ଏବଂ ଭଲ ଆୱାର୍ଡ଼ଟା ମଧ୍ୟ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ପିଲାବେଳରୁ ତା'ର ବହୁତ ବିଜ୍ଞାନ ପ୍ରତି ତା'ର ପଢ଼ିବା ପାଇଁ ଆଗ୍ରହ ଏବଂ ଭଲ ପଢ଼ାଏ ମଧ୍ୟ। ଆଉ ଭବିଷ୍ୟତରେ ଯଦି ସେ ତା'ର ମହାକାଶ ବିଷୟରେ କିଛି ପଢ଼ିବାକୁ ଚାହିଁବ, ମୁଁ ଯାହା ଦରକାର ମୁଁ ଯୋଗେଇବି ସେଥିରେ।